ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା, ଯଦି ଆପଣ ସ୍ୱପ୍ନରେ ମାଛ ଦେଖୁଛନ୍ତି ତାହେଲେ ମିଳିଥାଏ ଏହି ସଂକେତ। ଚାଲନ୍ତୁ ଜାଣିବା ସେ କ'ଣ। ବନ୍ଧୁଗଣ, ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଦେଖାଯାଉଥିବା ପ୍ରତ୍ୟେକ ଜିନିଷର କିଛି ନା କିଛି ଅର୍ଥ ରହିଛି। ଏଥିମଧ୍ୟରୁ କିଛି ଅତୀତର ହୋଇଥାଏ ଏବଂ କିଛି ଭବିଷ୍ୟତର ହୋଇଥାଏ। ଏହା ଜୀବନରେ ଶୁଭ ଏବଂ ଅଶୁଭ ପରିମାଣ ନେଇ ଆସିଥାଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ମାଛକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଭାବେ ବିବେଚନା କରାଯାଏ। ଏମିତିରେ ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ମାଛ ଦେଖିଥାନ୍ତି, ତେବେ ଭବିଷ୍ୟତରେ ହଠାତ୍ ଧନ ଲାଭ ହେବାର ସମ୍ଭାବନା ରହିଥାଏ। ମାତା ଲକ୍ଷ୍ମୀଙ୍କ କୃପାରୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିଥାଏ। ଏହା ବ୍ୟକ୍ତିଙ୍କ ଜୀବନରେ ମିଶ୍ରିତ ପ୍ରଭାବ ପକାଇଥାଏ। ଏହା ସହ ଅନୁକୂଳ ଏବଂ ପ୍ରତିକୂଳ ସଂକେତର କାରକ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା ସ୍ୱପ୍ନରେ ମାଛ ଦେଖିବା କ'ଣ ସଂକେତ ଦେଇଥାଏ। ସ୍ୱପ୍ନରେ ସୁନେଲି ରଙ୍ଗର ମାଛ ଦେଖିବାର ଅର୍ଥ ହେଉଛି ଆପଣଙ୍କୁ ଭବିଷ୍ୟତରେ ପରିବାର ଏବଂ ସମ୍ପର୍କୀୟଙ୍କ ଠାରୁ ଭଲ ପାଇବା ମିଳିବ ଏବଂ ସମାଜରେ ସମ୍ମାନ ବୃଦ୍ଧି ହେବ। ଅପରପକ୍ଷରେ ଗୋଲ୍ଡ ଫିସ୍ ପ୍ରେମର ପ୍ରତୀକ ଅଟେ। ଏହା ଆପଣଙ୍କ ଜୀବନରେ ସମନ୍ୱୟ ଆଣିଥାଏ। ଆପଣମାନେ ସ୍ୱପ୍ନରେ ବିଭିନ୍ନ ରଙ୍ଗର ମାଛ ଦେଖିବାର ଅର୍ଥ ହେଉଛି ଆଗାମୀ ସମୟରେ ଆପଣଙ୍କୁ କୌଣସି ବଡ଼ ସଫଳତା ମିଳିପାରେ। ଯେଉଁ କାର୍ଯ୍ୟକୁ ଆପଣ ଅନେକ ଦିନରୁ କରିବାକୁ ଚେଷ୍ଟା କରୁଥିଲେ ତାହା ସମ୍ପୂର୍ଣ୍ଣ ହେବ। ଆପଣଙ୍କ କାର୍ଯ୍ୟରେ ଦେଖାଯାଉଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ରଙ୍ଗୀନ ମାଛ ସଫଳତାର ପ୍ରତୀକ ଅଟେ। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସ୍ୱପ୍ନରେ ଯୁଗଳ ମାଛ ଦେଖିବା ପ୍ରେମ ଓ ବୈବାହିକ ଜୀବନ ପାଇଁ ଶୁଭ ସଂକେତ। ଆପଣଙ୍କ ଜୀବନରେ ପାର୍ଟନରଙ୍କ ଭଲ ପାଇବା ବୃଦ୍ଧି ହୋଇଥାଏ। ସ୍ୱପ୍ନରେ ପହଁରୁଥିବା ମାଛ ଦେଖିଲେ ଭାବିବେ ଆପଣଙ୍କ ଜୀବନରେ ଭଲ ଦିନ ଶୀଘ୍ର ଆସିବ। ସୁଖ, ସମୃଦ୍ଧି, ଶାନ୍ତି, ଐଶ୍ୱର୍ଯ୍ୟ ଏବଂ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ ମଧ୍ୟ ଶୁଭ ଖବର ମିଳିଥାଏ। ସ୍ୱପ୍ନରେ ଆକ୍ୱାରିୟମ୍ ମାଛ ଦେଖିବା କୌଣସି ସ୍ଥିତିରେ ନିଜକୁ ଅସହାୟ ଅନୁଭବ କରିବାକୁ ଦର୍ଶାଇଥାଏ। ଏଭଳି ପରିସ୍ଥିତିରୁ ବାହାରିବା ପାଇଁ ଶୀଘ୍ର କୌଣସି ନିଷ୍ପତ୍ତି ନେବା ଉତ୍ତମ ଅଟେ। ଆପଣଙ୍କ ଦାୟିତ୍ୱ ବୃଦ୍ଧି ହେବା ସୂଚାଇଥାଏ। ସ୍ୱପ୍ନରେ ମାଛ ଧରୁଥିବା ଦେଖିଲେ ଏହା ବାସ୍ତବ ଜୀବନରେ ଆପଣଙ୍କ ଅସଫଳତାକୁ ଦର୍ଶାଇଥାଏ। ଏହା ସହ ଶୀଘ୍ର ସଫଳତା ମିଳିବା ନେଇ ଆଶା ମଧ୍ୟ ରହିଥାଏ। ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସୂଚାଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।